5, 4, 3, 2, 1, start. High ସାଙ୍ଗମାନେ, ଆମେ ଆସିଛୁ ମୁଣ୍ଡାଗୁଡ଼ା CYST training ନେବା ପାଇଁ। ଏ ହେଉଛି ସେଇ ଟ୍ରେନିଂ ହଲ୍ଟା ଆଉ ଏଇଟା ହେଉଛି ପୁରା ମାନେ ଘର ଆଉ ଆମେ ତାଲିମ ଖାଇବା ପାଇଁ ଆସିଛୁ। ତ ଚାଲନ୍ତୁ ଦେଖିବା ଭିତରେ କେମିତି ମାନେ ରୁମ୍ଟା ସଜା ହେଇଛି। ଏ ହେଉଛି ସେ ଟ୍ରେନିଂ ହଲ୍, ଯାହା ଆମେ ସେଠାରେ ଟ୍ରେନିଂ ଖାଉଥିଲୁ ସୁରକ୍ଷା ପ୍ରୋଜେକ୍ଟ ତରଫରୁ। ତ ସୋସିଆଲ ମିଡ଼ିଆ ଉପରେ ଆମକୁ ପ୍ରଶିକ୍ଷଣ କରାଯାଉଥିଲା। ଏ ହେଉଛନ୍ତି ଆମର ୟୁଟ୍ୟୁବର ଭାଇ ଜଣେ, ତ ତାଙ୍କେ ଭିଡ଼ିଓ ବନାଉଛନ୍ତି। ତ ସେତେବେଳେ ମୁଁ ବି ଟିକେ କ୍ୟାମେରାଟା ବୁଲାଇ ଦେଇଥିଲି। ସୋ ଏ ହେଉଛନ୍ତି ଆମର ସାର୍ ମାନେ, ଯେଉଁମାନେ କି ମାନେ ଶିକ୍ଷା ଦେଉଛନ୍ତି, ଆମକୁ ଟ୍ରେନିଂ ଦେଉଛନ୍ତି। ମୁଁ ଭଏସ୍ଟା ମାନେ ମ୍ୟୁଟ୍ କରିଦେଇଛି, ତ ଭଏସ୍ଟା କିଛି ଆସୁନି, ତ ଶୁଭା ଯାଉନି। ତ ଆମେ ଏତିକି ଜଣ ଆସିଛୁ। ଆମର ଏଇ ଗ୍ରୁପ୍ ଗ୍ରୁପ୍ ଭାବରେ ଡିଭାଇଡ଼ କରାହେଇଛି ଗୋଟେ ଗୋଟେ ପ୍ରୋଜେକ୍ଟ ନେଇକିନା। ଆଉ ଏ ସାର୍ ଜଣେ ବସିଛନ୍ତି, ଏ ଜଣେ ସାର୍। ଏଇ ଗୋଟେ ଆମର ଟିମ୍। ଆହୁରି ଯେତେବେଳେ ଆମେ ଟିମ୍ ଟିମ୍ ଭାବରେ ସେଠି ପ୍ରାକ୍ଟିକାଲ ଭାବରେ ଆମେ ଦେଉଛୁ, ତ ଆମର ଗୋଟେ ଟିମ୍ ଯାଇଛି ସେଠି ମାନେ ପ୍ରାକ୍ଟିକାଲ ମାନେ ଦେବା ପାଇଁ। ଦେଖନ୍ତୁ, ସେମାନେ ଗ୍ରୁପ୍ କଲା ପରେ, ସେଇଟା ପ୍ରାକ୍ଟିସ୍ କଲା ପରେ, ପାର୍ଟିସିପେଟ୍ କଲା ପରେ, ଭାଗ ନେଲା ପରେ, ସେମାନେ ଆଉ ଯେତିକି ବସିଛନ୍ତି ସେ ଗ୍ରୁପକୁ ସେମାନେ ଆଉ ଶିଖାଉଛନ୍ତି। ତ ଏ ଆହୁରି ଗୋଟେ ଗ୍ରୁପ୍ ଦେଖନ୍ତୁ। ବହୁତ ମାନେ ବଢ଼ିଆ ଟ୍ରେନିଂ। ତ ମୋତେ ବି ଯାଇକିନା ଟ୍ରେନିଂ ପାଇଲା ପରେ ବହୁତ ଭଲ ଲାଗିଲା, ବହୁତ ଖୁସି ବି ହେଲି, ଆହୁରି ବହୁତ କିଛି ଶିଖି ବି ପାରିଲି। ଏଠାରେ ଉତ୍ତମ ଉତ୍ତମ ଭାବରେ ଟ୍ରେନିଂ ଦିଆଯାଉଛି CYSTରେ। ଏଇଟା ହେଉଛି ବୈପାରିଗୁଡ଼ା ବ୍ଲକ ମୁଣ୍ଡାଗୁଡ଼ାରେ ଅବସ୍ଥିତ ଅଛି। ତ ଏ ସାର୍ ଜଣେ ଆମର ମାନେ ଟ୍ରେନିଂ ଦେଉଛନ୍ତି, ବହୁତ ବଢ଼ିଆ। ମାନେ ମୁଁ ଭଏସ୍ଟା ମ୍ୟୁଟ୍ କରିଦେଇଛି। ତ ନେକ୍ସଟ ଟାଇମ୍ରେ ଯେଉଁ ଟ୍ରେନିଂ ଦିଆହେଉଛି, ସେ ଟ୍ରେନିଂ ଡିଟେଲ୍ସ ଭିଡ଼ିଓ ବନାଇକି ମୁଁ ନିଶ୍ଚୟ ଆଣିବି। ତ ଦର୍ଶକମାନେ, ଏ ହେଉଛି ସେଇ ଜାଗା ଯେଉଁଟାକି ଶିବ। ତ ଟ୍ରେନିଂ ସରିଲା ପରେ ମୁଁ ଘରକୁ ଆସିଯାଇଛି। ତ ପ୍ରିୟ ଦର୍ଶକମାନେ, ମୋ ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you. ମୁଁ ରହୁଛି।